ଆନ୍ତର୍ଜାତିକ ସ୍ତରରେ ଚମକିଲେ ନବରଙ୍ଗପୁରର ଛାତ୍ରୀ। ମହାକାଶ ଗବେଷଣା କ୍ଷେତ୍ରରେ ବିରଳ ସଫଳତା ହାସଲ କରିଛନ୍ତି ନବରଙ୍ଗପୁରର ଝିଅ ବନିତା ଦାସ। ଉଲ୍କାପିଣ୍ଡ ଆବିଷ୍କାର କରିବାରେ ସେ ସଫଳତା ହାସଲ କରିଛନ୍ତି। ଓଡ଼ିଶାର ଏକମାତ୍ର ଛାତ୍ରୀ ଓ ପ୍ରଥମ ଓଡ଼ିଆ ଭାବେ ମହାକାଶ ଗବେଷଣା କ୍ଷେତ୍ରରେ ଏହି ସଫଳତା ହାସଲ କରିଛନ୍ତି ବନିତା। ମୋର ଏହି ସଫଳତା ପାଇଁ ମୁଁ ବହୁତ ଖୁସି ଅଛି, କାରଣ ପିଲାଦିନ ଠାରୁ ହିଁ ମୋର ଆଶା ଥିଲା ଯେ ମୁଁ ଗୋଟେ ମହାକାଶ ବୈଜ୍ଞାନିକ ହେବି। ଆଉ ଆଜି ମୋତେ ସେ ସଫଳତା ମିଳିଛି, କାରଣ ଖଗୋଳଶାଳା ଆଷ୍ଟ୍ରଏଡ୍ ସର୍ଚ୍ଚ କ୍ୟାମ୍ପେନ୍ ପ୍ରୋଗ୍ରାମରେ ମୁଁ ଗୋଟେ ଉଲ୍କାପିଣ୍ଡର ସନ୍ଧାନ କରିଛି ଓ ସେ ଉଲ୍କାପିଣ୍ଡକୁ ନାସା, ହାର୍ଡି ସାଇମନ୍ ୟୁନିଭର୍ସିଟି ଆଉ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନମିକାଲ ସର୍ଚ୍ଚ କୋଲାବୋରେସନ୍ ମଞ୍ଜୁରୀ ଦେଇଛନ୍ତି। ଆଉ ଏହି ପ୍ରୋଗ୍ରାମ ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥିଲା। ଆଉ ମୋତେ ଏହି ପ୍ରୋଗ୍ରାମ ପୂର୍ବରୁ ବହୁତ ଆଷ୍ଟ୍ରୋମେଟ୍ରିକା ନାମକ ଏକ ସଫ୍ଟୱେୟାରରେ ପ୍ରଶିକ୍ଷଣ ଦିଆଯାଇଥିଲା। ନବରଙ୍ଗପୁର ଜିଲ୍ଲା ଗାଦବାଗୁଡ଼ାରେ ବନିତାଙ୍କ ଜନ୍ମ। ମଧ୍ୟପ୍ରଦେଶ ଅମରକଣ୍ଟକ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ନ୍ତି ବନିତା। ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ଭାଗ ନେଇ ସେ ଆନ୍ତର୍ଜାତିକ ସ୍ତରରେ ସଫଳତା ହାସଲ କରିଛନ୍ତି। ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଓ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନିତାଙ୍କ ଏହି ଆବିଷ୍କାରକୁ ମହାକାଶ ସଂସ୍ଥା ନାସା ଓ ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଜ୍ଞାନ ପରିଷଦ ପରୀକ୍ଷା କରିବା ପରେ ଅନୁମୋଦନ କରିଛି। ଝିଅର ଏହି ସଫଳତାରେ ବେଶ୍ ଖୁସି ପରିବାର ବର୍ଗ। ଝିଅ ବନିତା ଦାସର ଏହି ସଫଳତାରେ ମୁଁ ବହୁତ ଖୁସି। ଗତ ଜାନୁଆରୀ ମାସରେ ତାଙ୍କର ଏହି ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା। ଜବାହର ନବୋଦୟ ବିଦ୍ୟାଳୟ ସମଗ୍ର ଦେଶରେ ଯେଉଁ ରହିଛି ସେଥିରୁ 16 ପିଲା ଏଥିରେ ସଫଳ ହୋଇଛନ୍ତି। ପ୍ରାୟ 900 ଟିମ୍ ସମଗ୍ର ବିଶ୍ୱରେ ଏଥିରେ ସାମିଲ ହୋଇଥିଲେ, ସେଥିରୁ 9 ଆଷ୍ଟ୍ରଏଡ୍ ଏ ପିଲାମାନେ ଖୋଜି ବାହାର କରିଛନ୍ତି। ବନିତା ଦାସ କେବଳ ଏକମାତ୍ର ଝିଅ, ସେ ଓଡ଼ିଶାର ଏବଂ ଆମର ଯେଉଁ କୋରାପୁଟ ନବରଙ୍ଗପୁର ଅଞ୍ଚଳର, ସେ ଏହି ସଫଳତା ହାସଲ କରି ବହୁତ ଖୁସି ଅଛି। ଝିଅର ଏହି ସଫଳତା ପାଇଁ ବହୁତ ଖୁସି ଲାଗୁଛି। ସେ ପିଲାଦିନରୁ ସ୍ପେସ୍ ବିଷୟରେ ବହିପତ୍ର ପଢ଼ାପଢ଼ି କରେ, ତାର ପିକ୍ଚର ସବୁ ଦେଖେ, ନିଜେ ବି ବହୁତ ଡ୍ରଇଂସ ବନାଉଥିଲା। ଆଉ ଆଜି ତା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଯେଉଁଟାକୁ କି ସିଏ ନିଷ୍ଠାର ସହିତ କାମରେ ଲଗେଇଛି। ଯେକୌଣସି ସୁଯୋଗକୁ ଆମେ ନିଷ୍ଠାର ସହ ଉପଯୋଗ କଲେ ସଫଳତା ନିଶ୍ଚୟ ମିଳିବ, ଆଉ ଆମ ଝିଅ କ୍ଷେତ୍ରରେ ସେଇଟା ହେଇଛି। ଆଗକୁ ସେ ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ ଆଶା ରଖିଛି। ଏପରି ମହାକାଶ ଗବେଷଣାରେ ବନିତା ପ୍ରଥମ ଓଡ଼ିଆ ଛାତ୍ରୀ। ଭବିଷ୍ୟତରେ ସେ ଜଣେ ମହାକାଶ ବିଜ୍ଞାନ ହୋଇ ରାଜ୍ୟ ତଥା ଦେଶର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। କୋରାପୁଟରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।